ଦେଇଛି ତୋ ପୁଅ ଦାସିଆ ମୋ ଝିଅଟାକୁ ମାରି ଦେଇଛି ମୋ ପୁଅ ମୋର ଏସିଡ୍ ପକାଇ ତାକୁ ସବୁଦିନ ପାଇଁ ଅନ୍ଧ କରିଦେଇଛି ଏ ଛାଡ଼ିବିନି ତୋତେ ମାରିବି ତୋ ପୁଅକୁ ମାରିବି ତୋ ବଂଶଟା ବୁଡ଼େଇ ଦେବି ନାଇଁ ସାର୍ ସେ ପାରା ଛିଆଟାକୁ ତମେ ମାରି ପାରିବନି ମୁଁ ସେ ଦାସିଆକୁ ମାରିବି ଯିଏ ଖାଇବା ଥାଳିକୁ ଗୋଇଠା ମାରିଛି ସେ ମୋ ପୁଅ ନୁହଁ ତାକୁ ଆଜି ବାଡ଼ିପଡ଼ାକୁ ପନିକିରେ ହାଣି ଟିକି ଟିକି କରିଦେବି ଆଗରୁ ତୁ ଏଠୁ ଯା ଆଲୋ ଯାହାଙ୍କ ଦୟାରେ ମୁଁ ସରପଞ୍ଚ ହେଲି ଯାହାଙ୍କ ଛତା ତଳେ ମୁଁ ଆଜି ମଣିଷ ହେଇଛି ତୋ ପୁଅ ତାଙ୍କ ବଂଶ ବୁଡ଼େଇ ଯାଇଛି ଆରେ ସୌରଭଟା ଅନ୍ଧ ହେଇକି ବିଚାରା ବଞ୍ଚିଗଲା ତାଙ୍କ ଝିଅଟା ମରିଗଲା ତୁ ଏଠି କାହିଁକି ରହିବୁ ଲୋ କିଛି ଶୁଣିବିନି ଶଳା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତତେ ଯୋଉ ଗହଣା ଶାଢ଼ୀ ପିନ୍ଧେଇଛି କାଟକୁ ଚୌଥ ପୁରୁଷରେ ଶଳା ୟାକୁ କିଏ ପିନ୍ଧିଥିଲେ ସାର୍ କିଛି ଭାବିବେନି ମୁଁ ଆପଣଙ୍କ ପାଇଁ ଗୋଟେ ମାନେ ମେଡିସିନ ଆଣିଥିଲି ଆରେ ଏତେ ଟେନସନ ଭିତରେ ବି ତମେ ମତେ ମଦ ଦଉଛ ଆପଣଙ୍କ ବିପି ବଢ଼ିଗଲେ ଆଗେ କି ସମସ୍ୟା ହବ କି ଚିନ୍ତା କରୁଛନ୍ତି ଆଜ୍ଞା ବା ଆପଣ ପାଗଳ ହେଇଯିବେ ସାର୍ ମୋରାଣୀ ଗୋଟେ ବେଗ ସାର୍ ମୋ ମୁଣ୍ଡଟା କାହିଁ ବୁଲେଇ ଦେଉଛି ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ଦେଖାହବ ସାରେ ଅନ୍ଧାର ଦେଖାହବ ୟା ପରେ ବାନ୍ତି ଲାଗିବ ତାପରେ ଜାଗା ଧରି ନେବେ ସାରେ ବେଶୀ ନୁହେଁ ସାରେ ଗୋଟେ ନିପିରେ ମୁଁ ହାଫ୍ ଚାମଚ ଇଣ୍ଡ୍ରେସ ବି ସେଇ ଦେଇଛି ସାରେ ଆପଣ ପା ମୋ ରାଜନୀତି ଗୁରୁ ସାରେ ଆପଣ ପା ମୋତେ ଶିଖେଇଛନ୍ତି ବିଶ୍ୱାସରେ ବିଷ କେମିତି ମିଶାଯାଏ ରାଜନୀତି ପାଖରେ ବାପ ମା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ କାହାରି ସମ୍ପର୍କ ନାହିଁ ଅନ୍ୟର ତଣ୍ଟି କାଟିଲେ ତମେ ନିଜେ ଉପରକୁ ଯିବ ତେଣୁ ଆପଣ ନମଲେ ମୁଁ MLA ହେବି କେମିତି ସାରେ ତତେ ମାରିମି ତ ତଣ୍ଟି ଚିପିକି